जय जगन्नाथ। शुभ सकाळ मु निपुण आपण मानको निपुण ओडिया टीवी चैनल को बहुत बहुत स्वागत करुच्छे। आज हूँ जून मास 8 तारीख शनिवार सकाल कौन टॉप न्यूज़ रही चलतु देखि नबा। ता पूर्व समस्त चैनल को सब्सक्राइब करी पाखे ऑल बेल आइकन को दबाई दिंतु तेणु जहाँ भी लेटेस्ट इनफॉर्मेशन रही आपण मैंने सर्वप्रथमें देखिपारे। तो भिडियोटी शेष पर्यटन देखिए तेणु देश विदेश ओडिशा टिकी खबर आपण मैंने गोटे भिडियो मध्यम पारे। तो चलतु डेरी न करके भिडियो को देखि नबा, लेट स्टार्ट। प्रथम अपडेट रोचे बीजेपी वरिष्ठ नेता नरेंद्र मोदी रविवार जून 9 तारीख संध्या रे तृतीय थर पर प्रधानमंत्री भाव शपथ ग्रहण करेंगे। राष्ट्रपति भवन रे शपथ ग्रहण समारोह अनुष्ठित हो गतकाली नुआ दिल्ली रे एनडीए संसदीय दल बैठक रे केन्द्रमंत्री प्रहलाद जोशी सूचना देचंती राष्ट्रपति द्रौपदी मुर्मू नरेंद्र मोदी ओ तांको नुआ कैबिनेट को शपथ पाठ कराइबे। मोदी गतकाली राष्ट्रपति द्रौपदी मुर्मू को साक्षात करिबा परे गणमाध्यम को एने सूचना देचंती जून मास 9 तारीख रविवार संध्या रे शपथ ग्रहण उत्सव अनुष्ठित हेबो। परवर्ती अपडेट रुचि निर्वाचन सरिबा परे भारतीय जनता पार्टी ओडिशा रे काहा को मुख्यमंत्री करिबो से नै सस्पेंस लागी रहिछि। तेबे यार फाइनल निष्पत्ति पई भाजपा राज्य सभापति मनमोहन सामल पृथ्वीराज हरिचंदन को सहित एमपी माने मध्य दिल्ली रे डेरा पकाइथिबा सूचना रुचि। आज सुधा मुख्यमंत्री नारे मोहर बाजिबो बोली सूचना रुचि, माने किए मुख्यमंत्री हबो आज घोषणा होई पारे बोली आशा करा जाउछि। जाकि मुख्यमंत्री जो लिस्ट रे अच्छी ना बर्तमान जहाँ को लेकिन चर्चा जोर धरी प्रथम रोचे गिरीश मुर्मू तापर बैचंती पंडा प्रताप षडंगी जुएल ओराम के भी सिंह देव सुरेश पुजारी समेत धर्मेन्द्र प्रधान ना थिबा सूचना रोचे। परवर्ती अपडेट रोचे एथर भी रेपो रेट्रे कौन परिवर्तन करिनी रिजर्व बैंक ऑफ इंडिया आरबीआई अष्टम थर पर रेपो रेट 6.5% रे अपरिवर्तित रखिथिबा सूचना रोचे। परवर्ती अपडेट रोचे अंतर्जातीय स्पेस स्टेशन ले सुरक्षित भावे अवतरण करिसंती महाकाशचारी सुनीता विलियम्स एहतांकर महाकाश को तृतीय यात्रा अंतरिक्ष रे पहुंचिबा परे सेठारे खुशी रे नाची उठिसंती सुनीता विलियम्स बुली सूचना रोचे। तांको सहित क्रूडमेट बच विलमोर मध्य थिबा सूचना रोचे। उभय स्पेस स्टेशन ले पहुंचिबा परे सेठारे तांको भव्य स्वागत करा जाइथिबा तथ्य रोचे। परवर्ती अपडेट रुचि तृतीय थर पर प्रधानमंत्री भाव शपथ नेबाकु जाउछंती नरेंद्र मोदी आसंता रविवार दिन भव्य समारोह रे शपथ पाठ करिबे। एही समारोह रे अनेक विदेशी राष्ट्र नेता निमंत्रण करा जाइथिबा बेले स्वतंत्र अतिथि तालिका रे अछंती सफेई कर्मचारी समते किन्नर बुली सूचना रुचि। परवर्ती अपडेट रुचि मंडी सांसद तथा अभिनेत्री कंगना राणावत को चापुड़ा मारिथिबा सीआईएसएफ कनेस्टबल को उपरे कार्यानुष्ठान निया जाइछि। कुलविंदर कौर को निलंबन कराजिबा सहित तांको विरुद्ध रे पुलिस मामला रुजु होइछि। परवर्ती अपडेट रुचि पर्यटकों पर बंद रहिबो सिमिलीपाल टाइगर रिजर्व आसंता 12 तारीख रु सेप्टेम्बर 30 तारीख पर्यंत सिमिलीपाल टाइगर रिजर्व पर्यटकों पर बंद रहिबो। एने अभयारण्य कर्तृपक्ष पक्षर नोटिस जारी करा जाइछि। वर्षा ऋतु आगमन हेउथुबा कारणरु पर्यटकों सुरक्षा को दृष्टि रखी सिमिलीपाल टाइगर रिजर्व को बंद पर नोटिस जारी करा जाइथिबा सूचना रही। परवर्ती अपडेट रुचि प्रशांत जगदेव को मिलिला अंतरीण जमीन खोर्धा अतिरिक्त जिला दौरा जज ताकू तीन दिन पर अंतरीण जमीन प्रदान करिसंती। दुई जन जमीनदार और 50,000 टंका लेखाएं बेल बंड रे ताकू जमीन देइछंती कोर्ट आसंता 9, 10 और 11 तारीख तीन दिन पर कोर्ट जमीन देइथिबा सूचना रही। से नूतन सरकार रे शपथ ग्रहण उत्सव रे सामिल हेबे बोली तथ्य रोचे। परवर्ती अपडेट रोचे 6 मास छुट्टी नेले सुजाता कार्तिकेयन जून रु नवेम्बर जाए छुट्टी रे रहिबे सुजाता। अर्थ विभाग स्वतंत्र सचिव अछंती सुजाता कार्तिकेयन 6 मास चाइल्ड केयर छुट्टी रे रहिले सुजाता। झीर दशम परीक्षा प्रस्तुत नहीं नेले छुट्टी मिशन शक्ति अपसारण पर अर्थ विभाग स्वतंत्र सचिव दायित्व अच्छा सुजाता बोली सूचना रही। परवर्ती अपडेट रुचि पीसीसी सभापति और कांग्रेस प्रभारी को टार्गेट कले मानस कहले टंका खाई टिकेट बांटिले मु पार्टी खोलिली बोली कार्यानुष्ठान नेले कांग्रेस रु सस्पेंड पर बर्षिले मानस चौधरी बोली सूचना रुचि।
ପରବର୍ତ୍ତୀ ଅପଡେଟ୍ ରହୁଛି ଆଗାମୀ ଚାରି ଦିନ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। 2-3 ଡିଗ୍ରୀ ବଢ଼ିପାରେ ଦିନର ତାପମାତ୍ରା। ଉଷ୍ମ ଆର୍ଦ୍ର ଜଳବାୟୁ ସ୍ଥିତି ଲାଗି ରହିବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସାରା ରାଜ୍ୟରେ ଏବେ ବି ଜାରି ରହିଛି ତାତି, ବିଶେଷ କରି ଉପକୂଳରେ କଲବଲ କରୁଛି ଗୁଳୁଗୁଳି ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଗତକାଲିଠାରୁ +2 ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। 8 ଜୁଲାଇରେ ଆସିବ ପ୍ରଥମ ମେଧା ତାଲିକା ରିପୋର୍ଟ ବୋଲି ସୂଚନା ରହୁଛି। ତ ଯେଉଁମାନେ ନାମ ଲେଖାଇବା ପାଇଁ ଚାହୁଁଛନ୍ତି ସେମାନେ samsodisha.gov.in ଯାଇକି ଆବେଦନ କରିପାରିବେ ବୋଲି ସୂଚନା ରହୁଛି। ଯୋଗ୍ୟ ଛାତ୍ରଛାତ୍ରୀଙ୍କର ନାମ ଲେଖା 19-23 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ ବୋଲି ସୂଚନା ରହୁଛି। 1 ଅଗଷ୍ଟରେ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ ଏବଂ 2-6 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ରିପୋର୍ଟିଂ କରିବେ। ସ୍ପଟ୍ ନାମ ଲେଖା ପାଇଁ 7-8 ଅଗଷ୍ଟରେ ଛାତ୍ରଛାତ୍ରୀଙ୍କ ପାଇଁ ଚଏସ୍ ଲକିଂ ସୁବିଧା ଉପଲବ୍ଧ କରାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଏକକ ପିଜି ପ୍ରବେଶିକା ପରୀକ୍ଷା ପାଇଁ ପୁନଃ ଆବେଦନ ସୁଯୋଗ ଦେବାକୁ ଛାତ୍ରଛାତ୍ରୀଙ୍କ ମହଲରେ ଦାବି ହୋଇଛି। ସେମାନଙ୍କର ଯୁକ୍ତି ହେଲା May 18 ଆରମ୍ଭ ହୋଇ 27 ପର୍ଯ୍ୟନ୍ତ ଅର୍ଥାତ୍ 10 ଦିନ ଆବେଦନ ପ୍ରକ୍ରିୟା ଚାଲିଥିଲା, ତେବେ ସ୍ୱଳ୍ପ ସମୟର ଅବଧି ଏବଂ ସେହି ସମୟରେ ନିର୍ବାଚନ ହେଉଥିବାରୁ ବହୁତ ଛାତ୍ରଛାତ୍ରୀ ଆବେଦନ କରିପାରିନଥିବା ସୂଚନା ରହୁଛି। ତ ଏଥିପାଇଁ ପୁନଃ ସୁଯୋଗ ଦାବି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ବିଜେପି ସରକାର ଗଠନ କରିବାକୁ ବହୁମତ ପାଇସାରିଛି, କେବଳ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ବାକି ଅଛି। ନୂଆ ସରକାର ଗଢ଼ିବାକୁ ଯାଉଥିବା ଏହି ଦଳର 70% ବିଧାୟକ ସମ୍ପୂର୍ଣ୍ଣ ନୂଆ, ଅର୍ଥାତ୍ 78 ବିଧାୟକଙ୍କ ମଧ୍ୟରୁ 54 ଜଣ ପ୍ରଥମ ଥର ପାଇଁ ବିଧାନସଭାରେ ପ୍ରବେଶ କରିବେ। ସେମାନଙ୍କୁ ନେଇ ଦଳ ବିଧାନସଭାରେ ଏକ ଶକ୍ତିଶାଳୀ ବିରୋଧୀ ଦଳକୁ ସାମ୍ନା କରିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ବିଧାନସଭାରେ ମହିଳା ପ୍ରତିନିଧି 7.4%, 20 ବର୍ଷରେ ଦ୍ୱିତୀୟ ସର୍ବନିମ୍ନ ବୋଲି ସୂଚନା ରହୁଛି। ଅର୍ଥାତ୍ ଚଳିତ ନିର୍ବାଚନରେ 147ରୁ ମାତ୍ର 11 ଜଣ ବିଧାୟିକା ନିର୍ବାଚିତ ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି ଛତିଶଗଡ଼ ଷ୍ଟାଇଲରେ ଓଡ଼ିଶାରେ ବଦଳିବେ ସବୁ ଅଫିସର, ବଡ଼ ବଡ଼ ଅଫିସରଙ୍କ ଛାତି ଧଡ଼ଧଡ଼ ହେଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି ପାଣିପାଗ ବିଭାଗ ପକ୍ଷରୁ ସୂଚନା, ଜୁନ୍ 10 ସୁଦ୍ଧା ଓଡ଼ିଶା ଛୁଇଁବ ମୌସୁମୀ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 2-3 ଦିନ ମଧ୍ୟରେ ମୌସୁମୀ ଦକ୍ଷିଣ ଓଡ଼ିଶା ସ୍ପର୍ଶ କରିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ରାଜ୍ୟରେ ସରକାର ବଦଳିବା ପରେ ହଠାତ୍ ଶ୍ରୀମନ୍ଦିରରୁ ଲାଇଟ୍ ଖୋଲି ନେଇଗଲା ଠିକା ସଂସ୍ଥା। ଏବେ ଆଉ ଆଗଭଳି ଶ୍ରୀମନ୍ଦିର ଲାଇଟ୍ରେ ସୁନ୍ଦର ଦେଖାଯାଉନି କି ଝଲସି ଉଠୁଥିବା ଆଲୋକ ମାଳା ଆଉ ଦେଖିବା ପାଇଁ ମିଳୁନି। ଶ୍ରୀମନ୍ଦିର ଚାରିପଟେ ଲଗାଯାଇଥିବା 500 ଫୋକସ୍ ଲାଇଟ୍କୁ କାଢ଼ି ନେଇଛି ସମ୍ପୃକ୍ତ ଠିକା ସଂସ୍ଥା ବୋଲି ସୂଚନା ରହୁଛି। ଖାଲି ଚାରିପଟେ ଠିଆ ହୋଇ ରହିଛି ଲାଇଟ୍ର ଷ୍ଟାଣ୍ଡ, ଅପରପକ୍ଷେ ଏହାକୁ ନେଇ ଭକ୍ତଙ୍କ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଇସ୍ତଫା ଦେବେ ୟୁପି ବିଜେପି ଅଧ୍ୟକ୍ଷ ଭୂପେନ୍ଦ୍ର ଚୌଧୁରୀ, ଦଳର ଖରାପ ପ୍ରଦର୍ଶନ ପରେ ନିଜକୁ ଦାୟୀ କଲେ। ପରବର୍ତ୍ତୀ ଅପଡେଟ୍ ରହୁଛି ବଦଳିଲା ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି, ଅର୍ପଣ ଚାଉଳରୁ ପ୍ରସୁଦ୍ଧ ପରବର୍ତ୍ତୀ ଅପଡେଟ୍ ରହୁଛି ବଦଳିଲା ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି, ଅର୍ପଣ ଚାଉଳରୁ ପ୍ରସ୍ତୁତ ମହାପ୍ରସାଦ ବଣ୍ଟନ ବନ୍ଦ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଚଳିତ T20 ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ, ଦୁର୍ବଳ ଆମେରିକାଠାରୁ ହାରିଗଲା ପାକିସ୍ତାନ। ଗୁରୁବାର ଡେଲ୍ସାରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ସୁପର ଓଭର୍ରେ ପରାସ୍ତ ହୋଇଛି ପାକିସ୍ତାନ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଭାରତୀୟ ଫୁଟବଲରେ ଛେତ୍ରୀ ଯୁଗ ଶେଷ, ଫୁଟବଲକୁ ବାଏ ବାଏ କହିଲେ କିମ୍ବଦନ୍ତୀ ଫୁଟବଲର ସୁନୀଲ ଛେତ୍ରୀ। ପରବର୍ତ୍ତୀ ଅପଡେଟ୍ ରହୁଛି July 7 ମହାପ୍ରଭୁଙ୍କର ଘୋଷଯାତ୍ରା, ଚଳଚଞ୍ଚଳ ହେଉଛି ରଥଖଳା, 3 ରଥର 42 ଚକ ନିର୍ମାଣ ଶେଷ ହୋଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି June 10 ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ଉତ୍ସବ, ପ୍ରଧାନମନ୍ତ୍ରୀଙ୍କ ସମେତ ଗୃହମନ୍ତ୍ରୀ ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବେ ସାମିଲ, ଜନତା ମଇଦାନରେ ହେବ ଭବ୍ୟ ସମାରୋହ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଏଥର ଖୁବ୍ ଜମିବ ଓଡ଼ିଶା ରାଜନୀତି, ନୂଆ ସରକାର ସହିତ ସଶକ୍ତ ବିରୋଧୀ ଭୂମିକାରେ ସରକାରଙ୍କୁ ଘେରିବେ ବିଜେଡି। ପରବର୍ତ୍ତୀ ଅପଡେଟ୍ ରହୁଛି ଦିଲ୍ଲୀରେ ବସିଥିଲା NDA ସଂସଦୀୟ ଦଳ ବୈଠକ, ସାମିଲ ହୋଇଥିଲେ ଓଡ଼ିଶାର ନବନିର୍ବାଚିତ ସାଂସଦ ବୋଲି ସୂଚନା ରହୁଛି। ଯାହାକି ରାଜ୍ୟର 20 ନବନିର୍ବାଚିତ ସାଂସଦ ଦିଲ୍ଲୀରେ ପହଞ୍ଚିଥିଲେ, ଏନେଇ ବୈଠକ ମଧ୍ୟ ହୋଇଛି, ଯାହାକି ଆଜି ଘୋଷଣା ହୋଇପାରେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି ବଢ଼ିଲା ଅଜିତ ପାୱାରଙ୍କ ଅଡ଼ୁଆ,
ଦଳର ମିଟିଂକୁ ଆସିଲେନି ପାଞ୍ଚ ଜଣ ବିଧାୟକ, ଶରଦ ପାୱାରଙ୍କ ଗୋଷ୍ଠୀରେ ମିଶୁଥିବା ନେଇ ବଢ଼ିଲା ଚର୍ଚ୍ଚା। ପରବର୍ତ୍ତୀ ଅପଡେଟ୍ ରହୁଛି, ନବୀନଙ୍କ ନିର୍ଦ୍ଦେଶରେ ଦିଲ୍ଲୀ ଯାଇଛନ୍ତି ପାଣ୍ଡିଆନ, ସ୍ଫୋଟକ୍ତି ରଖିଲେ ଦଳର ସାଂସଦ ସସ୍ମିତ ପାତ୍ର। ପରବର୍ତ୍ତୀ ଅପଡେଟ୍ ରହୁଛି, ନବୀନ ନିବାସରେ ପରାଜୟର ଚାଲିଛି ସମୀକ୍ଷା, ନେତାଙ୍କ ସହିତ ଆଲୋଚନା କଲେ ଦଳର ସଭାପତି, କମିଟି ଗଠନ କରିବ ଦଳ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀ ଜଳ ସଙ୍କଟକୁ ନେଇ ସୁପ୍ରିମଙ୍କ ଫଇସଲା, 137 କ୍ୟୁସେଜ୍ ପାଣି ଛାଡ଼ିବାକୁ ହିମାଚଳକୁ କୋର୍ଟଙ୍କ ନିର୍ଦ୍ଦେଶ। ପରବର୍ତ୍ତୀ ଅପଡେଟ୍ ରହୁଛି, ଝାରସୁଗୁଡ଼ା ସହର ସାରା ପୋଷ୍ଟର, ବିଜେପିର ବିଜୟର। ପରବର୍ତ୍ତୀ ଅପଡେଟ୍ ରହୁଛି, ଝାରସୁଗୁଡ଼ା ସହର ସାରା ପୋଷ୍ଟର, ବିଜେପି ବିଜୟର ସୂତ୍ରଧର ପାଣ୍ଡୁ ଧନ୍ୟବାଦ। ଝାରସୁଗୁଡ଼ା ସହରର ବିଭିନ୍ନ ସ୍ଥାନରେ ଗୁରୁବାର ଦିନ ବିଜେଡ଼ି ନେତା ଭିକେ ପାଣ୍ଡିଆନଙ୍କ ଫଟୋ ଥିବା ପୋଷ୍ଟରଗୁଡ଼ିକ ରାସ୍ତା ପାର୍ଶ୍ୱରେ ଲାଗିଥିବା ଦେଖିବା ପାଇଁ ମିଳିଛି। ଯେଉଁ ପୋଷ୍ଟରରେ ଓଡ଼ିଆରେ ଭାଜପା ବିଜୟର ସୂତ୍ରଧର ପାଣ୍ଡୁ ଧନ୍ୟବାଦ ବୋଲି ଉଲ୍ଲେଖ କରାଯାଇଛି, ତ ଆଉ ଏଥି କେଉଁଥିରେ ହିନ୍ଦୀରେ ଭାଜପା କି ବିଜୟ କେ ସୂତ୍ରଧାର ପାଣ୍ଡୁ ବୋଲି ସମ୍ବୋଧନ କରି ଲେଖାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହଙ୍ଗା ମାଡ଼, ଅତ୍ୟାବଶ୍ୟକ ସାମଗ୍ରୀ ଦର ଉପର ମୁହାଁ। ଦେଶରେ ସାଧାରଣ ନିର୍ବାଚନକୁ ନେଇ ଲୋକେ ବ୍ୟସ୍ତ ଥିବାବେଳେ ଅନେକଙ୍କ ଲକ୍ଷ୍ୟରେ ଅନେକ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବଢ଼ିବାରେ ଲାଗିଛି। ଗତ କିଛି ମାସ ହେଲା ଡାଲି ଦର ଲଗାତାର ବୃଦ୍ଧି ପାଇ ଆସୁଛି। ଏବେ ଏଥିରେ ଚାଉଳ, ତେଲ ଏବଂ ଗହମ ଜାତୀୟ ଉତ୍ପାଦ ଯଥା ଅଟା, ସୁଜି ଏବଂ ମଇଦା ଆଜି ଯୋଡ଼ି ଯାଇଥିବା ସୂଚନା ରହୁଛି। ଭୁବନେଶ୍ୱରରେ ପାଇକାରୀ ବଜାରରେ ଚାଉଳ ଦର ଇତିମଧ୍ୟରେ କ୍ୱିଣ୍ଟାଲ ପିଛା 300-400 ଟଙ୍କା ବୃଦ୍ଧି ପାଇଥିବା ସୂଚନା ରହୁଛି ଏବଂ କିଲୋ ପିଛା 3-4 ଟଙ୍କା ବୃଦ୍ଧି ପାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କାଳବୈଶାଖୀ ତାଣ୍ଡବ, ମାଲକାନଗିରି ସଦର ମହକୁମାରେ ତାଣ୍ଡବ ରଚିଛି କାଳବୈଶାଖୀ। ବର୍ଷା ପ୍ରଭାବରେ ବାଲିସାଗର ପାର୍ଶ୍ୱରେ ଥିବା 20 ଘର ପାଣିରେ ବୁଡ଼ି ଭାଙ୍ଗି ଯାଇଥିବା ଦେଖିବା ପାଇଁ ମିଳିଛି, ଫଳରେ ସ୍ଥାନୀୟ ବାସିନ୍ଦାମାନେ ନାନା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେହିପରି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଦଅଁଳା ଗାଁରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ମାରାତ୍ମକ ରୋଗ ନାହିଁ ବୋଲି କୋର୍ଟ କହିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅନ୍ତରୀଣ ଜାମିନରେ ଆସି ଜୋରଦାର ପ୍ରଚାର ଚଲାଇଥିଲେ। ସେ କୌଣସି ମାରାତ୍ମକ ରୋଗରେ ପୀଡ଼ିତ ନଥିବା ଏଥିରୁ ସୂଚନା ମିଳିଛି ବୋଲି ଦିଲ୍ଲୀର ଏକ କୋର୍ଟ କହିବା ସହିତ ତାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିବାକୁ ମନା କରିଦେଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୃଥିବୀକୁ ଫେରିଛି ଚୀନର ଚନ୍ଦ୍ର ମିଶନ, ଚନ୍ଦ୍ରର ଦକ୍ଷିଣ ମେରୁରୁ ଆସିଲା 2 କିଲୋ ମାଟି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀମନ୍ଦିରର ଚାରିଦ୍ୱାର ଏବଂ ରତ୍ନଭଣ୍ଡାର ଖୋଲିବାକୁ ଅପେକ୍ଷା। ଓଡ଼ିଶାରେ ଭାଜପା ସରକାର ଆସିଲେ ଶ୍ରୀମନ୍ଦିରର ଚାରିଦ୍ୱାର ଓ ରତ୍ନଭଣ୍ଡାର ଖୋଲାଯିବ ବୋଲି ଦଳର ତୁଙ୍ଗ ନେତାମାନେ ନିର୍ବାଚନ ପ୍ରଚାର ସମୟରେ ପ୍ରତିଶ୍ରୁତି ଦେଇଥିଲେ। ସମ୍ପ୍ରତି ରାଜ୍ୟରେ ଭାଜପା ଏକକ ସଂଖ୍ୟାଗରିଷ୍ଠତା ଦଳ ଭାବେ ଉଭା ହେବା ପରେ ସରକାର ଗଠନ କରିବାକୁ ଯାଉଛି, ତେଣୁ ଶ୍ରୀମନ୍ଦିରର ଚାରିଦ୍ୱାର ଓ ରତ୍ନଭଣ୍ଡାର ଖୋଲାଯିବା ନେଇ ଭକ୍ତଙ୍କ ମନରେ ଆଶା ସଞ୍ଚାର ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 2024 ଲୋକସଭା ନିର୍ବାଚନ ଫଳାଫଳକୁ ଦୃଷ୍ଟିରେ ରଖି ଆମ୍ ଆଦମୀ ପାର୍ଟି ପକ୍ଷରୁ ଗତକାଲି ଏକ ବଡ଼ ଘୋଷଣା କରାଯାଇଛି। ସାଧାରଣ ନିର୍ବାଚନ ପାଇଁ ଇଣ୍ଡିଆ ମେଣ୍ଟରେ ସାମିଲ ହୋଇଥିବା ଆପ୍ ଆଗକୁ ଅନୁଷ୍ଠିତ ହେବାକୁ ଥିବା ଦିଲ୍ଲୀ ବିଧାନସଭା ନିର୍ବାଚନରେ କିନ୍ତୁ ଏକାକୀ ଲଢ଼ିବ ବୋଲି ଘୋଷଣା କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁନ୍ 4 ସେୟାର ବଜାର କ୍ରାସ୍ ଘଟଣା, JPC ତଦନ୍ତ ଦାବି କଲେ ରାହୁଲ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପାଖରେ ବସାଇ ଟ୍ୟୁସନ୍ କଲେ ନବୀନ, ଜଣ ଜଣକୁ ଛିଡ଼ା କରି ପଚାରିଲେ ହାରିବାର କାରଣ ବୋଲି ସୂଚନା ରହୁଛି। ଟ୍ୟୁସନ୍ରେ ହାତକୁ ଯୋଡ଼ି କ୍ଷମା ପ୍ରାର୍ଥନା କରିଛନ୍ତି ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀମାନେ। କହିଛନ୍ତି, ସାର୍ ଆମର ଭୁଲ ହୋଇଗଲା, ସବୁ ପ୍ରକାର ଚେଷ୍ଟା କରିବି ହାରିଯାଇଛୁ, ପରାଜୟ ପରେ ନବୀନ ନିବାସ ଏବେ ଦୋହଲି ଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୁଣା ଯୋଜନାରେ ନୂଆ ଷ୍ଟିକର ଲାଗିବା ଚର୍ଚ୍ଚା, ଲକ୍ଷ୍ମୀ ବସ୍ ଚଳାଚଳ ବନ୍ଦ ହୋଇଥିବା ନେଇ ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସୁଥିବା ବେଳେ ଅନେକ ଅଞ୍ଚଳରେ ଲକ୍ଷ୍ମୀ ବସ୍ରୁ ଲୋଗୋ ହଟାଯାଉଥିବା ଦେଖିବା ପାଇଁ ମିଳିଛି। ନୂଆ ସରକାର ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ ନ କରିବେ କି କେବଳ ପୁରୁଣା ଯୋଜନାର ନୂଆ ନାମ ଦେବେ, ସେ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଥିବା ସୂଚନା ରହୁଛି। ଲକ୍ଷ୍ମୀ ବସ୍ ଗୁଡ଼ିକରୁ ଷ୍ଟିକର ହଟାଯିବା ନେଇ ସ୍ଥାନୀୟ ଅଧିକାରୀଙ୍କ ଭିନ୍ନ ଭିନ୍ନ ମତ ରହୁଥିବାରୁ ସାଧାରଣରେ ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଶେଷ କରି ଲକ୍ଷ୍ମୀ ବସ୍ରେ ସ୍ୱଳ୍ପ ଦେୟରେ ନିୟମିତ ଯାତ୍ରା କରୁଥିବା ଯାତ୍ରୀଙ୍କ ମଧ୍ୟରେ ନିରାଶ ଭାବ ଦେଖିବା ପାଇଁ ମିଳିଥିବା ସୂଚନା ରହିଛି।
ପରବର୍ତ୍ତୀ ଅପଡେଟ୍ ରହୁଛି ଧର୍ମେନ୍ଦ୍ର ପ୍ରଧାନ ହେବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବିଜେପି ବହୁମତରେ ବିଜୟ ଲାଭ କରିବା ପରେ ମୁଖ୍ୟମନ୍ତ୍ରୀ କିଏ ହେବ ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ମୁଖ୍ୟମନ୍ତ୍ରୀ ଚେହେରା ଉପରେ ବିଜେପିର ଭାଗ୍ୟ ଓ ଭବିଷ୍ୟତ ନିର୍ଭର କରୁଥିବାରୁ କେନ୍ଦ୍ରୀୟ ଟିମ୍ ଏକ ମାନସ ମନ୍ଥନ ଚଳାଇଛନ୍ତି। ଚର୍ଚ୍ଚାରେ ଅନେକ ନେତାଙ୍କର ନାଁ ରହିଥିଲେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଆଗରେ ଥିବା ସୂଚନା ରହୁଛି। ଧର୍ମେନ୍ଦ୍ର ପ୍ରଧାନ ଦୁଇଥର କେନ୍ଦ୍ରମନ୍ତ୍ରୀ ଥିବାବେଳେ ଯାହାକି ଚଳିତ ଥର ମଧ୍ୟ ଲୋକସଭାରୁ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ ସେ ବିଧାୟକ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ, ତେଣୁ ତାଙ୍କର ରାଜନୀତିରେ ବେଶ୍ ଏକ୍ସପିରିଏନ୍ସ ଅଛି। ତ ଆଶା କରାଯାଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ନାମରେ ମୋହର ମରାଯିବ, ଏନେଇ ଆଜି ସ୍ପଷ୍ଟ ହେବ ବୋଲି ସୂଚନା ରହୁଛି ଯେ କିଏ ମୁଖ୍ୟମନ୍ତ୍ରୀ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଶୁଭିଲା ପ୍ରଚଣ୍ଡ ଶବ୍ଦ, ଭୟଭୀତ ହୋଇ ଘରୁ ବାହାରି ଆସିଲେ ଲୋକେ, ହେଲେ କେଉଁଠି ଆସୁଛି କିଛି ଜଣାପଡ଼ୁନି। କିଛି ଏଭଳି ଘଟଣା ଗତକାଲି ପୁଣି ଦେଖିବା ପାଇଁ ମିଳିଥିଲା ବାଲେଶ୍ୱର ନୀଳଗିରି ଅଞ୍ଚଳ ଓ ଭଦ୍ରକ ବାସୁଦେବପୁରରେ। ଏଭଳି ପ୍ରଚଣ୍ଡ ଶବ୍ଦ ଶୁଣି ଭୟଭୀତ ହୋଇଛନ୍ତି ଲୋକେ, ତେବେ ଗତକାଲି ମଧ୍ୟ ଏଭଳି ସମାନ ଶବ୍ଦ ଶୁଭିଥିଲା ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲକ୍ଷ୍ୟରେ ଚନ୍ଦ୍ରମଙ୍ଗଳ ଅଭିଯାନ, ସବୁଠାରୁ ଶକ୍ତିଶାଳୀ ରକେଟ୍ର ସଫଳ ପରୀକ୍ଷଣ ହୋଇଥିବା ସୂଚନା ରହୁଛି। ଚନ୍ଦ୍ର ଏବଂ ମଙ୍ଗଳ ଅଭିଯାନ ପାଇଁ ନିର୍ମିତ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରକେଟ୍ ଷ୍ଟାର ସିପ୍ର ଚତୁର୍ଥ ପରୀକ୍ଷଣ ସଫଳ ହୋଇଛି। ଏହାକୁ ଗୁରୁବାର ସନ୍ଧ୍ୟା 6:20 ଟେକ୍ସାସର ବକା ଚିକାରୁ ଉତ୍କ୍ଷେପଣ କରାଯାଇଥିଲା। ଏହି ଷ୍ଟାର ସିପ୍କୁ ମହାକାଶକୁ ନିଆଯାଇ ପୁଣି ପୃଥିବୀକୁ ଅଣାଯାଇଥିଲା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରିଛି ସାଧାରଣ ନିର୍ବାଚନ, ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଲାଗୁ ହୋଇଥିବା ଆଦର୍ଶ ଆଚରଣ ବିଧି ଗୁରୁବାର ଦିନ ହଟାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁନ୍ 24 ସ୍ୱତନ୍ତ୍ର ଓଜେଇ ପରୀକ୍ଷା ହେବ, ଚାଲିଛି ଆବେଦନ। ତ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି ସେମାନେ ଜୁନ୍ 11 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ ରହୁଛି oji.nic.in। ସେମାନଙ୍କର ଜୁନ୍ ଶେଷ ସପ୍ତାହରେ ବା 24-26 ମଧ୍ୟରେ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଗଷ୍ଟ 1 +2 ପ୍ରଥମ ବର୍ଷ ପାଠପଢ଼ା 7 ନାମଲେଖା ଆରମ୍ଭ ହୋଇଯାଇଥିବା ସୂଚନା ରହୁଛି। ତ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି ସେମାନେ samsodisha.gov.in ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ରହିଛି July 6। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାରୀ ନିୟମର ଖୋଲାଖୋଲି ଉଲ୍ଲଂଘନ, ଦିନ 2 ବିଦ୍ୟାଳୟ କାମ ଚାଲିଛି, ହେଲେ ଟାଣ ଖରାରେ କାମ କରିବାକୁ ମନା କରାଯାଇଥିବା ବେଳେ ନିୟମର ଖୋଲାଖୋଲି ଉଲ୍ଲଂଘନ ହେଉଛି, ବିଦ୍ୟାଳୟ କାମ ନିମ୍ନମାନର ହେଉଛି, ତା ସହିତ ତରବରିଆ ଭାବେ 2 ଶ୍ରମିକଙ୍କୁ କାମରେ ଲଗାଯାଇଛି। ଏଭଳି ଦୃଶ୍ୟ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ 16 ଗାଁରେ ଦେଖିବା ପାଇଁ ମିଳିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଧାନ କିଣାରେ ଦୁର୍ନୀତି, ଧାନ କିଣାବିକା ନେଇ କୋଟି ଟଙ୍କା ହେରଫେର ଅଭିଯୋଗ। ପାଖ ଜିଲ୍ଲାରେ ମିଲର୍ସ ଥାଇ କୋରାପୁଟରୁ ସମ୍ବଲପୁରକୁ ଧାନ କିଣିବାକୁ ନିର୍ଦ୍ଦେଶ ଦିଆଯାଉଛି। ଅନୁକମ୍ପା ଦେଖାଇ 100 ଅଧିକ ଟଙ୍କା ହେରଫେର କରାଯାଇଥିବା ଅଭିଯୋଗ ହୋଇଛି, ତେବେ କାହା ପାଇଁ ଏ ଅନୁକମ୍ପା ବୋଲି ଉଠିଛି ପ୍ରଶ୍ନ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟର ବିଭିନ୍ନ ଜିଲ୍ଲାକୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି, ବିଶେଷ କରି 6 ଜିଲ୍ଲାକୁ ସତର୍କ ରହିବା ପାଇଁ ପରାମର୍ଶ। ଆସନ୍ତା 3 ପର୍ଯ୍ୟନ୍ତ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ଘଡ଼ଘଡ଼ି ସହିତ ଝଡ଼ ତୋଫାନର ପୂର୍ବାନୁମାନ କରି ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲାକୁ ସତର୍କତା ଜାରି କରାଯାଇଥିବା ସୂଚନା ରହୁଛି। ସେହିଭଳି 10 ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ରହୁଛି ମୟୂରଭଞ୍ଜ, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ନୟାଗଡ଼, କେନ୍ଦୁଝର, ଗଜପତି, ନୂଆପଡ଼ା, ଅନୁଗୁଳ ଏବଂ ଢେଙ୍କାନାଳ ବୋଲି ସୂଚନା ରହୁଛି। ଏହିସବୁ ଜିଲ୍ଲାବାସୀ ଆସନ୍ତା 3 ପର୍ଯ୍ୟନ୍ତ ପାଣିପାଗ ଗତିବିଧି ଉପରେ ନଜର ରଖିବା ସହିତ ବଜ୍ରପାତ ମୁକ୍ତ ସ୍ଥାନରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଜପେୟୀଙ୍କ ସହିତ ଖେଳିଥିଲେ ଖେଳ, ମୋଦିଙ୍କ ସହିତ ଖେଳିବେ କି ଚନ୍ଦ୍ରବାବୁ ନାଇଡୁ। ପଢ଼ନ୍ତୁ 25 ତଳେ TDP ପାଇଁ କେମିତି ଭାଙ୍ଗିଥିଲା BJP ସରକାର ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, NDA ବୈଠକରେ ଓଡ଼ିଶା କଥା ଉଠାଇଲେ ମୋଦି, କହିଲେ ଦେଶର ବିକାଶରେ ଇଞ୍ଜିନ୍ ହେବ ଓଡ଼ିଶା ବୋଲି ସେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିନରେ କରୁଥିଲା ଗାଡ଼ି ପୂଜା, ରାତିରେ କରୁଥିଲା ଚୋରି। ଏଭଳି କଳାକନା ବୁଲାଉଥିବା ଜଣେ ନକଲି ପୂଜକ ତଥା ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ପୂଜକ ବେଶରେ ହାତରେ ଧୂପ ଏବଂ ପୂଜା ଥାଳି ଧରି ପୂଜା କରୁଥିଲା, ସୁବିଧା ସୁଯୋଗ ଦେଖି ବାଇକ୍ ଲୁଟି ନେଉଥିଲା, ଚଣା ଖାଇ ଚନ୍ଦନ ଲଗାଇ ଚୋରି କରୁଥିଲା ଗାଡ଼ି। ଏଭଳି ଲୁଟେରା ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ପୋଲିସ 24 ବାଇକ୍
जबत करिथिबा सूचना रहुचि। यूनिट वन भली भिड़ स्थान देखि बाइक चोरी करूथुला लुटेरा। एने पुलिस प्रशासनर संजीव पंडा सांबादिक सम्मिलन करी सूचना देइछंती। परवर्ती अपडेट रहुचि लोकसभा फलाफल आसिबा परे इंडिया मेंटरे राजनीति सरगरम रहिछि। 234 आसन जितिथिबा इंडिया मेंटर सरकार गठन करिबाकु गणमाध्यमरे मना करिथिला बेले भितरे भितरे संख्या बढ़ाइबारे लागिछि। एहि क्रमरे गतकालि महाराष्ट्र सांगलरु स्वाधीन भावे निर्वाचन जितिथिबा विशाल पाटिल कांग्रेस अध्यक्ष मल्लिकार्जुन खड़गे भेटी इंडिया मेंट को समर्थन जनाइथिबा सूचना रहिछि। परवर्ती अपडेट रहुचि केन्द्र रे सरकार गठन पई दाबी रखिला एनडीए। राष्ट्रपति पाखकु पठाइले दाबीपत्र बहुमत थिबा दर्शाई समर्थन पत्र पठाइला एनडीए। गतकाली दिल्ली रे एनडीए रो संसदीय दल बैठक अनुष्ठित होइजाइथिबा सूचना रहिछि। परवर्ती अपडेट रहुचि अव्यवस्था घेरें उद्यान कृषि विभाग रक्षणाबेक्षण अभाव बिहन नष्ट कर्मचारी अवहेला एवं चाषी पाई काल शह शह बस्तार खत खाऊ अदा एवं हलदी एभली दृश्य होउचि। कलाहांडी जिला जयपाटना ब्लक उद्यान कृषि विभाग कार्यालय चाषी को सुलभ मूल्य बिहन जोगाई देवा बस्ता बस्ता हलदी एवं अदा आसुची किंतु कर्मचारी अवहेला जो चाषी को सठिक समय बंटन होना जहाँफल रही रही नष्ट सूचना रही। परवर्ती अपडेट रोचे श्रीजीव को दर्शन कले राज्यपाल कहले बंद हेबनी जनकल्याणकारी योजना बोली सूचना रही। तो जहाँकि से कही जनकल्याणकारी योजना जपरिक BSKY कार्ड सहित आउ जहाँ भी जनकल्याण योजना सब रही बंद हेबनी बोली राज्यपाल स्पष्ट कर सूचना रही। परवर्ती अपडेट रोचे महिला को मिलूची मागणा सिलई मेसीन जहाँकि योजन फायदा उठे पारे आपण बोली सूचना रोचे। ए योजना हूँ विश्वकर्मा योजना एथिरे महिला मानक मागणारे सिलई मेसीन दिजा सहित 9000 टंका प्रदान करुछंती केन्द्र सरकार बोली सूचना रोचे। तो जदि आपण माने पाइबा चाहूंती आपण माने आवेदन करिपारिबे। परवर्ती अपडेट रोचे UPI को प्रोत्साहन देव RBI एणिकी छोट ट्रांजेक्शन होइजिबा आउरी सहज बोली सूचना रोचे। जहाँकि यार साहय थरके 500 टंका पेमेंट करा जाई पारिबो बोली सूचना रोचे। परवर्ती अपडेट रोचे राज्यर आसी बड़ दुखद खबर पृथक पृथक स्थान रे वज्रघात गतकाली 3 जन मृत्युवरण करिसंती आ 4 जन गुरुतर होइथिबा सूचना रोचे। परवर्ती अपडेट रोचे जातीय गणतांत्रिक मेंट समस्तक सहमति रे नरेंद्र मोदी को शुक्रवार दिन संसदीय दलर नेता भावे चयन करिछि। एही बैठक परे नरेंद्र मोदी दिल्ली रे भारत रत्न एवं BJP रो वरिष्ठ नेता लालकृष्ण आडवाणी घरे पहुँचिचंती। एही समय रे से लालकृष्ण आडवाणी ठारु आशीर्वाद नहींथिबा सूचना रहिछि। परवर्ती अपडेट रहुचि आउ सिलिंडर ब्लास्ट हेबार भय रहिबनी बजार को आसीगला स्मार्ट सिलिंडर बोली सूचना रहिछि। एबे मार्केट को आसी जाइछि कंपोजिट गैस सिलिंडर। ए सिलिंडर 3 स्तर रही जहाँकि हाई डेंसिटी पॉलीएथिलीन लेयर तासित पॉलीमर रैपिड फाइबर ग्लास एवं HDPE आउटर जैकेट रही सूचना रोचे। ए सिलिंडर ओजन बहुत कम होता है बोली तथ्य रोचे। परवर्ती अपडेट रोचे ओडिशा रे भाजपा सरकार गढ़ले आयुष्मान भारत योजना लागू हेबो प्रधानमंत्री गरीब कल्याण योजना प्रधानमंत्री किसान योजना प्रधानमंत्री आवास योजनार समस्त लाभार्थी माने आयुष्मान भारत योजनार लाभ पाइबे। एने निर्वाचन पूर्वरु राज्य भाजपा सभापति घोषणा करिथिले। परवर्ती अपडेट रहुचि RBI प्रतिष्ठा करिबो डिजिटल पेमेंट्स इंटेलिजेंस प्लाटफर्म अनलाइन ठकेई को रोकिबा पई बड़ पदक्षेप। परवर्ती अपडेट रहुचि अवमानना मामलें कांग्रेस नेता राहुल गांधी को बेंगालुरु स्वतंत्र अदालत जमीन प्रदान करिथिबा सूचना रही। BJP रो कर्णाटक यूनिट पक्षर यह मामला रुजु करा जाइथिला। परवर्ती अपडेट रहुचि भर्तृहरि महताब हेबे लोकसभा परवर्ती बाचस्पति राजनैतिक महल रे बड़ चर्चा हेउचि। परवर्ती अपडेट रहुचि लोकसभा निर्वाचन शेष होबा मात्रे उत्तराखंडर लोकंकु महंगा बिजुली आउ एक झटका लागिछि। शक्त निगम जून मास पई इंधन एवं शक्ति क्रय मूल्य संशोधन हार घोषणा करिथिबा सूचना रहुचि। जून मास पई यूनिट पिछा विद्युत हार 12 पैसा रु वृद्धि होइकी 45 पैसा को वृद्धि होइथिबा सूचना रहिछि।
ପରବର୍ତ୍ତୀ ଅପଡେଟ୍ ରହୁଛି ଏଥର ରଥଯାତ୍ରାରେ ପାଣି ପାଉଚ୍ ଏବଂ ପଲିଥିନ୍ ବ୍ୟାଗ୍ ନିଷେଧ କରାଯାଇଛି। 10-15 ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ପ୍ରଧାନମନ୍ତ୍ରୀଙ୍କର ଏହି ନୂଆ ଯୋଜନାରେ ମିଳିବ 12,000 ଟଙ୍କା। ଏହି ଯେଉଁ ଯୋଜନା ରହୁଛି ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ମିଶନ ଅଧୀନରେ ଏହି ଯୋଜନା ରହୁଛି। ତ ଯଦି ଆପଣମାନେ ଯୋଜନାରେ ଆବେଦନ କରିନାହାନ୍ତି, ପ୍ରଧାନମନ୍ତ୍ରୀ ଶୌଚାଳୟ ଯୋଜନାରେ ଆବେଦନ କରିକି ଆପଣମାନେ 12,000 ଟଙ୍କା ପାଇପାରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଆସିଲା ଖୁସି ଖବର, ରାସନ କାର୍ଡ଼ର ନୂଆ ଲିଷ୍ଟ ଜାରି ହୋଇଛି। ତ ଯଦି ଆପଣମାନେ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ, ତାହେଲେ ଆପଣମାନେ ଅଫିସିଆଲ ୱେବସାଇଟ୍ରେ ଯାଇକି ତ ରାସନ କାର୍ଡ଼ ପାଇଁ ଯେଉଁ ଲିଷ୍ଟ ଅଛି ଚେକ୍ କରିପାରିବେ। ଯଦି ଆପଣଙ୍କର ନାମ ଥିବ, ତାହେଲେ ଆପଣମାନଙ୍କୁ ମାଗଣା ରାସନ ମିଳିପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି କଙ୍ଗନାକୁ ଚାପୁଡ଼ ମାରିବା ଘଟଣା, ନିଲମ୍ବିତ କନେଷ୍ଟବଳଙ୍କ ସମର୍ଥନରେ ଆନ୍ଦୋଳନକୁ ଓହ୍ଲାଇବେ ଚାଷୀ ଭାଇ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି କାନ୍ଦିଲେ ଏଲିନା ଭାଇରାଲ ହେଉଛି ଭିଡ଼ିଓ, ରାଜନୀତିକୁ ଏଣ୍ଟ୍ରି ମାରିଥିବା ଏଲିନା ଦାସ କାନ୍ଦୁଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଭିଡ଼ିଓଟି ମୋବାଇଲରୁ ମୋବାଇଲ ଘୁରି ବୁଲୁଛି, ଯାହାକି ଭାଇରାଲ ଭିଡ଼ିଓରେ ସେ ଛଳ ଛଳ ଆଖିରେ ନିଜ ମନର କଥା କହିଛନ୍ତି। ତେବେ ଏଠି ମନରେ ପ୍ରଶ୍ନ ଉଠୁଛି, ଚଳଚ୍ଚିତ୍ର ଦୁନିଆରୁ ରାଜନୀତିରେ ପ୍ରବେଶ କରି ବିଜେଡ଼ିର ବହୁ ବଡ଼ ପଦବୀରେ ଥିଲେ ଏଲିନା ବୋଲି ସୂଚନା ରହୁଛି। ଭାଇରାଲ ଭିଡ଼ିଓରେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସାର୍ ବୋଲି ସମ୍ବୋଧନ କରୁଛନ୍ତି, ଆଉ ସେ ଛଳ ଛଳ ଆଖିରେ କହୁଛନ୍ତି, ସାର୍ 25 ବର୍ଷ ଯାତ୍ରାରେ ପ୍ରଥମ ଥର ପାଇଁ ଆପଣଙ୍କର ପରାଜୟ ଦେଖିବା ପାଇଁ ମିଳିଛି, ଏଥିରେ ଆପଣଙ୍କର କିଛି ଭୁଲ ନାହିଁ, କିଛି କୁଚକ୍ରୀ ଲୋକଙ୍କ ପାଇଁ ଆଜି ଦଳ ବୁଡ଼ିଗଲା ବୋଲି ସେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି ଜାଲ୍ ଆଧାର କାର୍ଡ଼ ଦେଖାଇ ସଂସଦରେ ପ୍ରବେଶ କରୁଥିଲେ 3 ଶ୍ରମିକ, ମାଡ଼ି ବସିଲା CISF ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୋସିଆଲ ମିଡ଼ିଆ ଏକ୍ସରେ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିଛନ୍ତି ଭାଜପା ନେତା ଅନୁଭବ ମହାନ୍ତି। ସେ କହିଛନ୍ତି, ନବୀନଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଲେଖିବା ବନ୍ଦ କରନ୍ତୁ, ଏହା ସମ୍ପୂର୍ଣ୍ଣ ସତ ନୁହେଁ। ବିଜୁ ଜନତା ଦଳ ଓ ନବୀନ ପଟ୍ଟନାୟକ କେବେ ସ୍ୱୀକାର କରିବେ ଯେ ସେମାନେ ଓଡ଼ିଶାର ଲୋକଙ୍କୁ ବର୍ଷ ବର୍ଷ ଧରି ପ୍ରତାରଣା କରି ଆସିଛନ୍ତି, ପାଣ୍ଡିଆନଙ୍କ ନିର୍ଦ୍ଦେଶ ଯୋଗୁଁ ଏସବୁ କରିବାକୁ ବାଧ୍ୟ ହେଉଛନ୍ତି ବୋଲି ସ୍ୱୀକାର ସେ କରନ୍ତୁ, ଯେଉଁମାନେ ତାଙ୍କୁ ଏବେ ବି ସୁରକ୍ଷା ଦେଉଛନ୍ତି ଟିକିଏ ଲାଜ କରନ୍ତୁ ବୋଲି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି ଆଗକୁ ଶୀତଳ ଷଷ୍ଠୀ, ନିର୍ବନ୍ଧ ସରିଯିବା ପରେ ଚଳଚଞ୍ଚଳ କନ୍ୟାଘର ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ପ୍ରସ୍ତୁତି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଶ୍ରୀଲଙ୍କାର ଋଣ ସମସ୍ୟାର ଶୀଘ୍ର ସମାଧାନ ହେବ ବୋଲି IMF କହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଛତିଶଗଡ଼ବାସୀଙ୍କୁ ଏଣିକି ଅଧିକ ବିଦ୍ୟୁତ୍ ଶୁଳ୍କ ଦେବାକୁ ହେବ, ରାଜ୍ୟରେ ବିଜୁଳି ମହଙ୍ଗା ହେବା ପରେ ରାଜ୍ୟବାସୀଙ୍କୁ ଝଟକା ଲାଗିଛି, ଘରୋଇ ଉପଭୋକ୍ତାଙ୍କୁ ଏଣିକି ୟୁନିଟ୍ ପିଛା 20 ପଇସା ଅଧିକ ଦେବାକୁ ପଡ଼ିବ, ଅନ୍ୟପଟେ ବିଜୁଳି ବିଲ୍ ବଢ଼ିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି କଂଗ୍ରେସ ସଞ୍ଚାର ପ୍ରମୁଖ ସୁନୀଲ ଆନନ୍ଦ ଶୁକ୍ଲା। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନାଦରକୁ ନେଇକି, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 67,600 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 73,750 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ତ ଯାହାକି ସୁନା ଗୋଟିଏ ଦିନରେ 300 ଟଙ୍କା ବୃଦ୍ଧି ହୋଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ବିଜେପି ଘୋଷଣା କରିଥିଲା ଯେ ତ ଯଦି ଓଡ଼ିଶାରେ ବିଜେପି ସରକାର ଗଠନ ହୁଏ, ତାହେଲେ ଭତ୍ତା 3,000 ଟଙ୍କା ମିଳିବ, ତେଣୁ 10 ତାରିଖରେ ଶପଥ ଗ୍ରହଣ ଉତ୍ସବ ଅଛି, ତ ସେହିଦିନ ମେ ବି ଘୋଷଣା ହୋଇପାରେ ବୋଲି ଆଶା କରାଯାଉଛି। ତ ଯଦି ଘୋଷଣା ହୁଏ, ତାହେଲେ 15 ତାରିଖ ଠାରୁ ଆପଣମାନଙ୍କୁ ଭତ୍ତା 3,000 ମିଳିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି 6.5% ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା RBI, ଲୋକଙ୍କୁ ଶସ୍ତା ଋଣ ଏବଂ କମ୍ EMI ପାଇଁ ଆହୁରି କରିବାକୁ ପଡ଼ିବ ଅପେକ୍ଷା ବୋଲି ଯାହାକି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର କହିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି PM କିଷାନ ଯୋଜନାକୁ ନେଇକି, PM କିଷାନ ଯୋଜନାରେ ବଡ଼ ଅପଡେଟ୍, ଯାହାକି PM କିଷାନ ଯୋଜନାର 17ତମ କିସ୍ତି ଆପଣମାନଙ୍କୁ ଜୁନ୍ ଲାଷ୍ଟ ବା ଜୁଲାଇ ଫାଷ୍ଟ ସୁଦ୍ଧା ମିଳିବ ବୋଲି ଆଶା କରାଯାଉଛି, କିନ୍ତୁ ଏଥିରେ ଭୂମିହୀନ ଚାଷୀମାନଙ୍କୁ ପଇସା ମିଳିବନି। ପରବର୍ତ୍ତୀ ଅପଡେଟ୍ ରହୁଛି ପ୍ରତ୍ୟେକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ମିଳିବ 50,000 ଟଙ୍କାର କ୍ୟାସ୍ ଭାଉଚର। ଏନେଇ ବହୁତ ସାରା ଲୋକଙ୍କ ମନରେ କନଫ୍ୟୁଜନ୍ ଅଛି, ସେମାନେ ଭାବୁଛନ୍ତି ଏଇଟା ଲୋନ୍ ହିସାବରେ ମିଳିବ, କିନ୍ତୁ ଏଇଟା ଲୋନ୍ ହିସାବରେ ମିଳିବନି ଯେ ଆପଣମାନଙ୍କୁ ପୁଣି ସୁଝିବା ପାଇଁ ପଡ଼ିବ, ସେମିତି ନୁହେଁ। ଆପଣଙ୍କୁ 50,000 ଟଙ୍କାର କ୍ୟାସ୍ ଭାଉଚର ଦିଆଯିବ, ଯେଉଁଟା 2 ବର୍ଷ ଭିତରେ ଆପଣମାନେ ଖର୍ଚ୍ଚ କରିବେ।
ତାପାଇଁ ସମ୍ପୂର୍ଣ୍ଣ ପ୍ରକ୍ରିୟା କିପରି ଆପଣମାନେ ଆବେଦନ କରିବେ କ'ଣ କରିବେ ଏନେଇ କୌଣସି ରିପୋର୍ଟ ଆସିନି। କେବଳ ନିର୍ବାଚନ ପ୍ରତିଶ୍ରୁତି ଦିଆହୋଇଥିଲା ଦଶ ତାରିଖରେ ଯେତେବେଳେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ ତାପରେ ଏନେଇ ମେ ବି ଆନାଉନ୍ସମେଣ୍ଟ ହେବ ଆଉ ନୂଆ ବିଜ୍ଞପ୍ତି ଆସିବ ଯେ ଆପଣମାନେ କିପରି ଆବେଦନ କରିବେ କିପରି ଟଙ୍କା ମିଳିବ ସବୁ ଡିଟେଲ୍ସ ଠିକ୍ ଅଛି। ତେଣୁ ବହୁତ ସାରା ଲୋକ ଯେଉଁଟା ଜାଣିବା ପାଇଁ ଚାହୁଁଛନ୍ତି ବର୍ତ୍ତମାନ ସେ ନେଇ କୌଣସି ଇନଫର୍ମେସନ୍ ଆସିନାହିଁ କିନ୍ତୁ ଏନେଇ ଲୋନ୍ ହିସାବରେ ଦିଆଯିବନି ମୁଁ କହି ରଖୁଛି ଏତିକି ସ୍ପଷ୍ଟ। ଆପଣମାନଙ୍କୁ ଡାଇରେକ୍ଟ 50,000 ଟଙ୍କା ମିଳିବ ଯେଉଁଟା 2 ବର୍ଷରେ ଆପଣମାନେ ଖର୍ଚ୍ଚ କରିବେ। ଏଇଟା କ୍ୟାସ୍ ଭାଉଚର୍ ମିଳିବ ଡାଇରେକ୍ଟ ଆପଣଙ୍କୁ ଟଙ୍କା ଦିଆଯିବନି ଟଙ୍କା ଦେଲେ ତ ଆପଣମାନେ ମନ ଇଚ୍ଛା ଖର୍ଚ୍ଚ କରିଦେବେ କିନ୍ତୁ ଏଇଟା ଭାଉଚର୍ ହିସାବରେ ମିଳିବ। ତେଣୁ ସମ୍ପୂର୍ଣ୍ଣ ପ୍ରକ୍ରିୟା ବିଜ୍ଞପ୍ତି ପ୍ରକାଶ ପାଇଲେ ଜଣାପଡ଼ିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ବିଜେପି ସରକାର ଆସିଲେ ଘୋଷଣା କରିଥିଲା ଯେ ଧାନର MSP 3100 ଟଙ୍କା ହୋଇଯିବ ଯାହାଫଳମାନେ ଚାଷୀମାନଙ୍କୁ ବି ମନା କରିଥିଲେ ଯେ ଆପଣମାନେ ଧାନ ବିକନି ଆଉ ବିଜେପି ସରକାର ଆସିଲେ ଧାନ ବିକିବ। ତେଣୁ ବିଜେପି ସରକାର ତ ଆସିଯାଇଛି କେବଳ ଶପଥ ଗ୍ରହଣ ବାକି ଅଛି। 10 ତାରିଖ ଶପଥ ଗ୍ରହଣ ହେବା ପରେ ଦେଖନ୍ତୁ ମୁଁ ଆଶା କରୁଛି ସେ ଯେଉଁ କହିଥିଲେ ଯେ ବିଜେପି ସରକାର ଆସିଲେ ଧାନ ବିକିବ ତେଣୁ ସେ ଦେଖାଯାଉ ଧାନର MSP ବଢ଼ୁଛି କି ନାହିଁ ଚାଷୀ ଭାଇମାନେ କ୍ଲିଅର ହୋଇଯିବେ ଓକେ ଶପଥ ଗ୍ରହଣ ଉତ୍ସବ ପରେ। ତା ସହିତ ଯେଉଁ ଘୋଷଣା ହୋଇଥିଲା ରାଜ୍ୟର ପ୍ରତ୍ୟେକ ମହିଳାଙ୍କୁ 1000 ଟଙ୍କା ଲେଖାଏଁ ମିଳିବ ପ୍ରତିମାସ ସେଟା ମଧ୍ୟ ଘୋଷଣା ହୋଇଯିବ ଯେ ଆପଣମାନଙ୍କୁ କେବେ ମିଳିବ ଏହି ଟଙ୍କା ଯେତେ ଶୀଘ୍ର ମିଳିବ ଆପଣଙ୍କ ପାଇଁ ବହୁତ ଭଲ କଥା। ପରବର୍ତ୍ତୀ ଅପଡେଟ୍ ରହୁଛି କାଳିଆ ଯୋଜନାକୁ ନେଇକି। ତ ବହୁତ ସାରା ଚାଷୀ ଭାଇମାନେ କାଳିଆ ଯୋଜନାରେ ପଇସା ପାଉଥିଲେ ତ ସେମାନଙ୍କ ମନରେ ବର୍ତ୍ତମାନ କ୍ୱେଶ୍ଚେନ୍ ଉଠୁଛି ଯେ କାଳିଆ ଯୋଜନାରେ ଆଗକୁ ପଇସା ମିଳିବ କି ନାହିଁ। ତ ଦେଖନ୍ତୁ ରାଜ୍ୟପାଳ ଏନେଇ ମଧ୍ୟ ଘୋଷଣା କରିଥିଲେ ତ ଘୋଷଣା କରିଛନ୍ତି ଯାହାକି ଯେଉଁ ଜନହିତାଧିକାରୀ ଯୋଜନା ରହିଛି ସେଗୁଡ଼ାକ ବନ୍ଦ ହେବନି। ତ ଯେପରିକି ଲକ୍ଷ୍ମୀ ବସ୍ ଯୋଜନା ହୋଇଗଲା ତ BSKY କାର୍ଡ଼ ଯେଉଁମାନେ ଚିକିତ୍ସା ସୁବିଧା ପାଉଥିଲେ ସେଗୁଡ଼ା ସବୁ ବନ୍ଦ ହେବନି କିନ୍ତୁ କାଳିଆ ଯୋଜନା ତା ଭିତରେ ଅଛି କି ନାହିଁ ଜଣା ନାହିଁ। ତେଣୁ କାରଣ କାଳିଆ ଯୋଜନା ନବୀନ ସରକାର ଆରମ୍ଭ କରିଥିଲେ କେବଳ ଚାଷୀମାନଙ୍କ ପାଇଁ କେବଳ ଚାଷୀମାନେ ସେଥିରୁ ଫାଇଦା ପାଉଥିଲେ ତେଣୁ ଏ ଯୋଜନା ଆଗକୁ ରହିବ କି ନାହିଁ 10 ତାରିଖ ପରେ ହିଁ ଜଣାପଡ଼ିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଆସିଲା ବଡ଼ ଖବର ଓଡ଼ିଶାରେ BSKY କାର୍ଡ଼ ଭଳି କାମ କରିବ ଆୟୁଷ୍ମାନ ଭାରତ ଯୋଜନା ବୋଲି ସୂଚନା ରହୁଛି। ତ ଖୁବ୍ ଶୀଘ୍ର ହେବ ଘୋଷଣା ତ ଯାହାକି ପ୍ରଧାନମନ୍ତ୍ରୀ ମୋଦି ଏନେଇ ସୂଚନା ଦେଇଛନ୍ତି। ତ ଯେଉଁଭଳି ଭାବେ BSKY କାର୍ଡ଼ ଚାଲିଛି ତ ସେହିଭଳି ଭାବେ ଆୟୁଷ୍ମାନ କାର୍ଡ଼ ଚାଲିବ ଆଉ ଯେତେ ପର୍ଯ୍ୟନ୍ତ ଆୟୁଷ୍ମାନ କାର୍ଡ଼ ନ ଆସିଛି ଆକ୍ଟିଭ୍ ନ ହୋଇଛି ସେତେ ପର୍ଯ୍ୟନ୍ତ BSKY କାର୍ଡ଼ ଚାଲିବ କୌଣସି ବନ୍ଦ ହେବନି। ବହୁତ ସାରା ଲୋକ ବନ୍ଦ ହେବ ବୋଲି ବହୁତ ସାରା ମେଡ଼ିକାଲ ରୋଗୀକୁ ଫେରାଇ ଦେଉଥିଲେ କିନ୍ତୁ BSKY ଯେଉଁ କାର୍ଡ଼ ରହିଛି ବନ୍ଦ ହେବନି କିନ୍ତୁ ଆପଣ ଆୟୁଷ୍ମାନ ଯୋଜନା ଯେଉଁ ଆସିବ ତା ସହିତ ମେ ବି ଲିଙ୍କ ହୋଇପାରେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ତାହେଲେ ଆପଣମାନେ 7ଟା ସ୍କିମ୍ର ଲାଭ ପାଇପାରିବେ ଏନେଇ ଆସିଲା ବଡ଼ ଅପଡେଟ୍। ପ୍ରଥମେ ତ ଯେଉଁମାନଙ୍କର ରାସନ କାର୍ଡ଼ ଅଛି ସେମାନେ ମାଗଣାରେ ଚାଉଳ ଏବଂ ଗହମ ପାଇପାରିବେ ବୋଲି ସୂଚନା ରହୁଛି। ଦ୍ୱିତୀୟରେ ରହିଛି ଯେଉଁମାନଙ୍କର ରାସନ କାର୍ଡ଼ ଅଛି ସେମାନେ ରାସନ କାର୍ଡ଼ ଦ୍ୱାରା LPG ଗ୍ୟାସ୍ ସିଲିଣ୍ଡର ମାଗଣାରେ ପାଇପାରିବେ ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବନି ବୋଲି ସୂଚନା ରହୁଛି। ତା ସହିତ ଯେଉଁମାନଙ୍କର ରାସନ କାର୍ଡ଼ ଅଛି ସେମାନେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ଭାଗ ନେଇକି ମଧ୍ୟ ପଇସା ପାଇପାରିବେ ମାନେ ଋଣ ହିସାବର ପଇସା ମିଳିବ ଆପଣଙ୍କୁ ପୁଣି ସୁଝିବା ପାଇଁ ପଡ଼ିବ। ତାପରେ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଆପଣମାନେ ସହାୟତା ପାଇପାରିବେ ଯଦି ଆପଣଙ୍କର ରାସନ କାର୍ଡ଼ ଅଛି। ତାପରେ ହେଉଛି ଯଦି ଆପଣଙ୍କର ରାସନ କାର୍ଡ଼ ଅଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଲାଭ ପାଇପାରିବେ ତ ଯାହାଫଳରେ କୃଷକମାନଙ୍କର ଯଦି ଚାଷ କ୍ଷତି ହେଉଛି ସେମାନଙ୍କୁ କ୍ଷତିପୂରଣ ମିଳିପାରିବ। ତା ସହିତ ରାସନ କାର୍ଡ଼କୁ ନେଇ ବଡ଼ ଅପଡେଟ୍ କେନ୍ଦ୍ର ସରକାର ବର୍ତ୍ତମାନ ମାଗଣାରେ ସିଲେଇ ମେସିନ୍ ପ୍ରଦାନ କରୁଛନ୍ତି ତେଣୁ ଯେଉଁମାନଙ୍କର ରାସନ କାର୍ଡ଼ ଯେଉଁମାନେ ମହିଳା ସିଲେଇ ମେସିନ୍ ପାଇଁ ଆବେଦନ କରିକି ମାଗଣାରେ ସିଲେଇ ମେସିନ୍ ପାଇପାରିବେ। ତା ସହିତ ଯେଉଁମାନଙ୍କର ରାସନ କାର୍ଡ଼ ଅଛି ସେମାନେ PM କିସାନ ଯୋଜନାରେ ଆବେଦନ କରିକି 3ଟି କିସ୍ତିରେ ବାର୍ଷିକ 6,000 ଟଙ୍କା ପାଇପାରିବେ ବୋଲି ସୂଚନା ରହୁଛି। ଶ୍ରମିକମାନଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଶ୍ରମିକ କାର୍ଡ଼ ମଧ୍ୟ ଜାରି କରାଯାଇଛି ତେଣୁ ଯେଉଁମାନଙ୍କର ଅଛି ରାସନ କାର୍ଡ଼ ସେମାନେ ମଧ୍ୟ ତା ଦେହରେ ପେନ୍ସନ୍ ସୁବିଧା ପାଇପାରିବେ ବୋଲି ତଥ୍ୟ ରହୁଛି। ତ ଏହିଭଳି ଭାବେ ଯେଉଁମାନଙ୍କର ଅଛି ରାସନ କାର୍ଡ଼ ସେମାନେ ଏହିସବୁ ସ୍କିମ୍ରୁ ଫାଇଦା ଉଠାଇ ପାରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ରହିଛି ଅପଷ୍ଟକ୍ ଆପ୍ଲିକେସନ୍ ଯେଉଁଠି ପ୍ରତି ରେଫର୍ ଆପଣଙ୍କୁ 200 ଟଙ୍କା ମିଳିବ ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଡାଉନଲୋଡ଼ କରିକି ପଇସା କମାନ୍ତୁ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।